ଆଗୁଆ ବର୍ଷା ପାଇଁ ସତର୍କ ହେଲେ ଗ୍ରାମବାସୀ। ମିଳିତ ସହଯୋଗରେ ଗାଁ ରାସ୍ତା କଲେ ମରାମତି। ଏଭଳି ଏକ ଦୃଶ୍ୟ ଯାହା କଟକରୁ ଆସିଛି। ମାଟି ମାଟି, ସୁନା ଫଳେ, ରୂପା ଫଳେ। ନରସିଂହପୁର ବ୍ଲକ ବିଞ୍ଚଣବାଟି ଠାରୁ ଜେନାପାଳ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା କଂକ୍ରିଟ ହୋଇଥିବା ବେଳେ କିଛି ରାସ୍ତା ମରାମତି ଅଭାବରୁ ଫାଟି କରି ଆଁ କରିଗଲାଣି। ମାତ୍ର ଏହି ରାସ୍ତା ପ୍ରାୟ 250 ମିଟର ରାସ୍ତା କେବଳ ମାଟି ଥିବାରୁ ବର୍ଷା ହେଲେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। କିଛି ଯୁବକମାନେ ଏକାଠି ହୋଇ ରାସ୍ତାରେ ମେଟାଲ ମହରମ ପକାଇବା ରାସ୍ତା ମରାମତି କରିଥିଲେ। କାରଣ ଆଗକୁ ବର୍ଷା ଦିନ ଆସୁଥିବାରୁ ଗାଡ଼ି ମଟର, ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହେବ ବୋଲି ଏହି କାମକୁ ଯୁବ ସଂଘ ହାତକୁ ନେଇଛନ୍ତି। ବର୍ଷା ଦିନ ପୂର୍ବରୁ ଏହି କାମ ଯଦି ସ୍ଥାୟୀ ପକ୍କା ରାସ୍ତା କରିବା ପାଇଁ ସରକାର ଓ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନରସିଂହପୁରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ। ରାସ୍ତା ଆମର ଏମିତି କଦର୍ଯ୍ୟ ରାସ୍ତା ହୋଇଛି। ତେଣୁକରି ଆମ ଯାହା ଗୋଟେ ମେଡ଼ିକାଲ ଯିବା କି କୌଣସି ଯିବା, ଗାଡ଼ି ମଟର ଆସିପାରୁନାହିଁ, ଆମ୍ବୁଲାନ୍ସ ବି ଆସୁନାହାନ୍ତି। ଆଉ ରାସ୍ତାରେ ଆମର ହଦ କାଦୁଅ ହେଇଯାଉଛି। ଆମର ଶାନ୍ତି କମିଟି ବାଲା ଏବେ ଯାଇକି ମାଟି ପକେଇକି, ଗୋଡ଼ି ମାଟି ପକେଇଛନ୍ତି। ସୁଭାଷ ଚନ୍ଦ୍ର ସାହୁ, ଗ୍ରାମ ଜେନାପାଳ, ଶାନ୍ତି କମିଟିର ସଭାପତି। ଆଚ୍ଛା, କ'ଣ କହିବେ, ରାସ୍ତା କାମ ଯୋଉ ଆଜି କରୁଛନ୍ତି, ୟା ଉପରେ କ'ଣ କହିବେ? ଆଜ୍ଞା, ଆମର ଜେନାପାଳରୁ ବିଛିଣାଟି ରାସ୍ତା କିଛି ଅଂଶ କଂକ୍ରିଟ ହୋଇଛି, କିନ୍ତୁ କିଛି 250 କିଲୋମିଟର ରାସ୍ତା ମିନିମମ୍ କଂକ୍ରିଟ ହୋଇନାହିଁ। ସେ ତାକୁ ହଦ କାଦୁଅ ପ୍ରବଳ ହେବା ଭିତରେ ଆମର ସ୍କୁଲକୁ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଲା ଏବଂ ବାଇକଟେ ଯାଇପାରିଲାନି କି ଗୋଟେ ରୋଗୀ ପେସେଣ୍ଟ ମଧ୍ୟ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ ହେଲା। ଆମେ ତାଙ୍କୁ ସରପଞ୍ଚଙ୍କୁ ବି ଜଣେଇଲୁ ଯେ ଆମ ରାସ୍ତାରେ ପିଲା ଯିବା ଆସିବା ପାଇଁ, ଆମେ ଯିବା ଆସିବା ପାଇଁ ବହୁତ କଷ୍ଟ ଅନୁଭବ କଲେ। କିନ୍ତୁ ସରପଞ୍ଚ ତାକୁ ଆସିବାକୁ ହଁ କରି, କିନ୍ତୁ ଆମ ରାସ୍ତାକୁ ଦେଖିବାକୁ ନ ଆସିବା ସତ୍ତ୍ୱେ ଆମ ଶାନ୍ତି କମିଟିର 25 ଜଣ ସଭ୍ୟ ଆମେ ଏହି ରାସ୍ତାଟିକୁ ଟ୍ରାକ୍ଟର ଦ୍ୱାରା ଏବଂ କଂକ୍ରିଟ, ଏଇ ଯୋଉ ଆମର ମୁରୁମୁ ଏବଂ ମେଣ୍ଟାଲ ପକେଇ ରାସ୍ତାଟିକୁ ସମତୁଲ କରିଛୁ ଏବଂ କିଛି ପଇସା ବି ଆମ ହାତରୁ ଖର୍ଚ୍ଚ କରି ତାକୁ ଯିବା ଆସିବା ପାଇଁ କିଛି ଅଂଶ ଆମେ ସମାଧାନ କରିଛୁ। କିନ୍ତୁ ଆଗକୁ ବର୍ଷା ବର୍ଷି ବହୁତ ପ୍ରବଳ ହେବାର ସମ୍ଭାବନା ବହୁତ। କିନ୍ତୁ ଆର ସୁବିଧା ପାଇଁ କେମିତି ସରକାରକୁ ଆମେ ଜଣାଇବା ଅର୍ଥ ଆର ସୁବିଧା ପାଇଁ ଆମର କେମିତି ଯିବା ଆସିବା ସୁବିଧା ହେବ, ତା ପାଇଁ ଆମେ ଆପଣଙ୍କୁ ଜଣାଇବା ଅର୍ଥ ଏହା କରୁଛୁ ଆଉ।